ପାଦ ରାସ୍ତାରେ ଅର୍ଣ୍ଣଦାତା, ତା ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ହେଉଛି ବାଙ୍କୀ କଟକ ମୁଖ୍ୟ ରାସ୍ତା, ଯେଉଁଠି ଆଜି ଯିଏ ସାରା ରାଜ୍ୟକୁ, ସାରା ବିଶ୍ୱକୁ, ସାରା ଭାରତବର୍ଷକୁ ଯିଏ ଅର୍ଣ୍ଣ ଯୋଗାଉଛି, ଯେଉଁ ଚାଷୀ ଆଜି ରାଜ ରାସ୍ତାରେ ବାଙ୍କୀ କଟକ ମୁଖ୍ୟ ରାସ୍ତା ଯେଉଁ ପାଥପୁର ଛକ ରହିଛି, ଆଜି ହଜାର ହଜାର କୃଷକ ଆଜି ରାସ୍ତା ରୋକ କରିଛନ୍ତି। 2 ଘଣ୍ଟାରୁ ଉର୍ଦ୍ଧ୍ୱ ଏ ପ୍ରତିବାଦ ହେଲାଣି। ତ 2 ଘଣ୍ଟାର ଏ ପ୍ରତିବାଦରେ ଏପଟେ ବାଙ୍କୀ ଏବଂ କଟକ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି। ହଜାର ହଜାର ଗାଡ଼ି ବର୍ତ୍ତମାନ ରାଜରାସ୍ତାରେ ଅଟକି ରହିଛି ଏବଂ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେବେ ଚାଷୀଙ୍କ ଦୁଃଖ ବୁଝିବା ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ ସ୍ତରରେ କିଏ ଏଠି ପହଞ୍ଚି ନାହାନ୍ତି। ଯେତେବେଳେ ଚାଷୀ ତା'ର ଫସଲ ବୀମାକୁ ନେଇ ଆଜି ରାଜରାସ୍ତାକୁ ଆସୁଛି, ପୂର୍ବରୁ ବାରମ୍ବାର ଅଭିଯୋଗ କରୁଛି, କେହି କର୍ଣ୍ଣପାତ କରୁନାହାନ୍ତି। ଆଜି ପାଣି ମୁଣ୍ଡ ଉପରେ ଚଢ଼ିଛି, ଆଜି ଚାଷୀ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଆସିଛି। ଯଦି କଥା ଶୁଣା ନଯାଏ ତେବେ ଏଇଭଳି ଭାବରେ ରାସ୍ତାରେ ଦିନ ତମାମ ବସି ରହିବେ। ଦେଖିପାରୁଥିବେ ବର୍ଷା, ଢୁ ଢୁ ବର୍ଷାରେ ମଧ୍ୟ ଆଜି ଚାଷୀ ଛତା ଧରି ବସିଛି ଏବଂ ପଣ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି। ଯଦି ପ୍ରତିବାଦ, ଯଦି ତାଙ୍କର କଥା ଶୁଣା ନଯାଏ ତେବେ ଏଇଭଳି ଭାବରେ ରାଜରାସ୍ତାରେ ବସି ରହିବେ। ଆଜ୍ଞା, କେହି ଆସିଲେଣି? ନାଇଁ ଆଜ୍ଞା, କେହି ଆସିନାହାନ୍ତି। ଚାଷୀ ଦୁଃଖ ଆଜ୍ଞା କେହି ବୁଝୁନାହାନ୍ତି। ସେମାନେ ତ ଭଲ ମୋଟା ଅଙ୍କରେ ପାଇଯାଇଛନ୍ତି ଲାଞ୍ଚ, ତେଣୁ ସେଥିପାଇଁ ଏ ସାମ୍ନାକୁ, ଚାଷୀଙ୍କ ସାମ୍ନାକୁ କେହି ଆସୁନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ଏ କେସ୍ ଫାଇନାଲ୍ ନ ହୋଇଛି ସେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାସ୍ତା ଏମିତି ବନ୍ଦ ରହିବ। ଚାଷୀମାନେ ନ ଖାଇ ନ ପିଇକି ଏଇଠି ଭୋକ ଉପାସରେ ବସି ରହିବେ। ଆମର ଦାବି ହେଲା, ପ୍ରଧାନମନ୍ତ୍ରୀ ଯେଉଁ ବୀମା ଯୋଜନା ଥିଲା, ଆମେ ଇନ୍ସୁରାନ୍ସ କରିଥିଲୁ, ଧାନ ଇନ୍ସୁରାନ୍ସ କୋଅପରେଟିଭ ସୋସାଇଟିରେ। ତେଣୁ ଆମର କ୍ରପ୍ କଟିଙ୍ଗରେ 94% ଆସିଲା ଏବଂ ସେମାନେ ଆମ କଥା କେହି ଶୁଣୁନାହାନ୍ତି। ଗୋଟାଏ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଆମେ ବି ପାଲ ପାଇଛୁ, ରିଲିଫ ରନ୍ଧା ଖାଦ୍ୟ ଖାଇଛୁ, ରିଲିଫ ବି ପାଇଛୁ, ସବୁକିଛି ଆଜ୍ଞା ପାଇଛୁ, କ୍ଷୟକ୍ଷତି ପଇସା ପାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା କେହି ବୁଝୁନାହାନ୍ତି। ଆଉ ସେଥିପାଇଁ ଆମେ ରାସ୍ତା ରୋକ କରିଛୁ। ଚାଷୀମାନେ ନ ଖାଇ ନ ପିଇକି ସକାଳୁ ବସିଛୁ, ଏ ଆପଣମାନେ ଦେଖୁଛନ୍ତି ଶୁଖିଲା ବିସ୍କୁଟ। ଆଜ୍ଞା, ସମସ୍ତଙ୍କୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି, କେହି ଆମ କଥା ଶୁଣୁନାହାନ୍ତି। ତେଣୁ ସେଥିପାଇଁ ଆମେ ବସିଛୁ ଆଉ କ'ଣ। ପ୍ରଧାନମନ୍ତ୍ରୀ ଏଠି ଏଇ ଯେଉଁ ବଡ଼ ବଡ଼ ରହିଲେ ଅଫିସର ମାନେ ଆଉ ପ୍ରଶାସନ, ଏଇମାନେ ହିଁ ପାତରନ୍ତର କରୁଛନ୍ତି। ଏମାନେ କିଛି ମୋଟା ଆଙ୍କରେ ପଇସା ଖାଇଦେଇଛନ୍ତି, ଯାହାଦ୍ୱାରା କି ଚାଷୀଙ୍କ ପଇସା ଚାଷୀ ପାଇପାରୁନାହାନ୍ତି। ତେଣୁ ସେ ଯେଉଁ କ୍ରପ୍ କଟିଙ୍ଗ ହେଇଥିଲା, ଆମର ଯେଉଁ ଗ୍ରାମସଭା ଗୋଟେ ସଚ୍ଚୋଟ ପିଲା, ସିଏ ଆଜ୍ଞା ଠିକ୍ ରିପୋର୍ଟ ଦେଲା, ତାକୁ ଏମାନେ ଧମକ ଦେଲେ ଯେ ତୁ ଏଇ ରିପୋର୍ଟଟା ଭୁଲ ଲେଖେ। ସେ କହିଲା ନାଇଁ, ମୁଁ ଯେଉଁଟା ପ୍ରାକ୍ଟିକାଲ ରିପୋର୍ଟଟା ଦେଇଛି ନିଜେ ଓଜନ କରିକି ଧାନଟା, ତେଣୁ ମୁଁ ଭୁଲ ରିପୋର୍ଟ ଦେଇପାରିବିନି। ତାକୁ ଟ୍ରାନ୍ସଫର କରାଗଲା କଳାହାଣ୍ଡି। ଏଇଆ ଚାଲିଛି ରାଜନୀତି ଏଠି। ବହୁ ସମୟ ପରେ ଆମର ତହସିଲଦାର ଆସିଥିଲେ, ତହସିଲଦାର ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି, ଯେହେତୁ ସବ୍ କଲେକ୍ଟର ଆସୁନାହାନ୍ତି, ତହସିଲଦାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ସେହି ବିଷୟ ଚାଷୀଙ୍କ ସହିତ ଆଲୋଚନା କରିବୁ। ସେ କହିଛନ୍ତି ମୁଁ ଲିଖିତ ଆକାରରେ ଦେଉଛି, ଆପଣମାନଙ୍କୁ ନେଇକି ଯେଉଁ ଜାଗାରେ କାଗଜପତ୍ର ଅଟକିଛି ସେଇ ପର୍ଯ୍ୟନ୍ତ ଯିବୁ, ଆଉ ସବୁ ପ୍ରକାର ସାହାଯ୍ୟ ମୁଁ କରିବି। ତହସିଲଦାର ଏବେ କହିଛନ୍ତି ଆମେ ବି ଚାଷୀମାନଙ୍କ ସହିତ ଆଲୋଚନା କରିନୁ, ଏ ବିଷୟ ଆଲୋଚନା କରିବୁ, ତାପରେ ଯାହା ଦେଖିବା। ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯେଉଁ ଯୋଜନା, ଏ ତ ପ୍ରଧାନମନ୍ତ୍ରୀ ତ ସବୁ ଚାଷୀମାନଙ୍କ ପାଇଁ ଏ ଯୋଜନା କରିଛନ୍ତି, ଏଠି କିଏ ଏମିତି ବାଟରେ ଏମିତି ହେଲ୍ପ କରୁଛି? ଆଜ୍ଞା, ମୁଁ କହିବି ଏଇଠିକାର ଯିଏ ସବ୍ କଲେକ୍ଟର ଅଛନ୍ତି ସିଏ ସମ୍ପୂର୍ଣ୍ଣ ଦାୟୀ, ଏଠିକାର ସବ୍ କଲେକ୍ଟର ସମ୍ପୂର୍ଣ୍ଣ ଦାୟୀ। ଆପଣ ତାଙ୍କୁ ପଚାରନ୍ତୁ, ମୋତେ ବି ପଚାରନ୍ତୁ, ମୁଁ ତାଙ୍କ ପାଖକୁ ଯାଇଥିଲି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ ତା'ର ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସର ମୁଖ୍ୟ ହେଉଛନ୍ତି କଲେକ୍ଟର। ଯଦି କଲେକ୍ଟର ଏଠି କହୁଛନ୍ତି ମୁଁ କିଛି ଜାଣିନି, ସବ୍ କଲେକ୍ଟର କହୁଛନ୍ତି ମୁଁ ଜାଣିନି, ଦେଖିବା କ'ଣ ହେବ, ସମସ୍ତଙ୍କୁ ମିଳିଲେ ତୁମକୁ ମିଳିବ, ଏହି ପ୍ରକାରିଆ କଥା କହୁଛନ୍ତି। ଆପଣ ଜାଣିଛନ୍ତି ଅର୍ଗସ ନ୍ୟୁଜ୍ ବଜେଇଥିଲା ପାଥପୁରରେ କେତେ ବନ୍ୟା, ଆର ବର୍ଷ ଅର୍ଗସ ନ୍ୟୁଜ୍ରେ ବହୁତ ବାଜିଛି ପାଥପୁରର ବନ୍ୟା ବିଷୟରେ, କେତେ ଫସଲ କ୍ଷତି ହେଇଛି ଆପଣମାନଙ୍କୁ ମଧ୍ୟ ଜଣା ଅଛି। ତେଣୁକରି ସେ କଥା ସେମାନେ ଆମକୁ ତ ଫସଲ ବୀମା ଦେଲେନି। ଆଉ ତ ଶୁଣୁଥିଲେ ଆମ ସହିତ ସ୍ଥାନୀୟ ଚାଷୀ ଯୋଡ଼ି ହେଉଥିଲେ, କହୁଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଫସଲ ବୀମା ଯୋଜନା କରିଛନ୍ତି, ସେ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରୁଛନ୍ତି, ଏଠି କାହାକୁ କୌଣସି ଛୋଟ ଚାଷୀ ବଡ଼ ଚାଷୀକୁ ପାତ୍ର ଅନ୍ତର କରାଯାଉନାହିଁ, ସେତେବେଳେ ରାଜ୍ୟ ସରକାର କାହିଁକି ଫସଲ ବୀମାର ଯୋଜନାର ଠିକ୍ ଢଙ୍ଗରେ ଚାଷୀଙ୍କ ପାଖକୁ ପହଞ୍ଚାଉନାହାନ୍ତି, ତାହାକୁ ନେଇ ଏବେ ଜଣେ ପ୍ରଶ୍ନ ଉଠିଛି। କଟକ ଜିଲ୍ଲା ବାଙ୍କୀ ମୁଖ୍ୟ ରାସ୍ତାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।